ସୁଫି ସନ୍ଥ ରାବିଆ ପ୍ରତିଦିନ ପାରାମାନଙ୍କୁ ଦାନା ଖୁଆଉଥିଲେ ଦିନେ ସେ ଦାନା ଖୁଆଉଥିବା ବେଳେ ପାଞ୍ଚ ଛଅ ଜଣ ନବଯୁବକ ସେଠାରେ ପହଞ୍ଚିଗଲେ ସେମାନଙ୍କୁ ଦେଖି ରାବିଆ ହସିଦେଲେ ଯୁବକମାନେ ହସିବାର କାରଣ राबियांको पचारले आपण हसिले काहेकी जेउठारे तुम मानंको परी नव युवक थिबे सेही माटी अत्यंत भाग्यशाली युवक माने किछि कहिबा पूर्व रोहि राबिया कांदी बारे लागिले आपण कांदीले काहेकी ଯେଉଁ ସୌଭାଗ୍ୟଶାଳୀ ମାଟିରେ ତୁମମାନଙ୍କ ଭଳି ଯୁବା ଅଛନ୍ତି ସେମାନେ ସବୁ ସେବାଠାରୁ ଦୂରରେ ରହିଛନ୍ତି କାହିଁକି ଏହା ଭାବି ମୁଁ କାନ୍ଦୁଛି ଯଦି ସେମାନେ କୌଣସି ବଡ଼ ସେବା କରିପାରୁନାହାନ୍ତି ତାହେଲେ ତୃଷିତଙ୍କୁ ପାଣି ପିଆଇବା ପାରାମାନଙ୍କୁ ଦାନା ଦେବା ଲୋକଙ୍କୁ ମଧୁର କଥା କହିବାର କାମ ତ କରିପାରିବେ ଏହା ଏହି ଖୋଦାଙ୍ଗର ଏହି ସଂସାର ପ୍ରତି ବଡ଼ ସେବା ହେବ ତାଙ୍କର ସେହି ବଚନ ଯୁବକମାନଙ୍କୁ ଧର୍ମନିଷ୍ଠ ଜୀବନଯାପନ ସକାଶେ ପ୍ରେରିତ କଲା ଆଉ ଯୁବକମାନେ ପୁଣି ଥରେ ତାଙ୍କର ସମୟକୁ ଉପଯୁକ୍ତ ବିନିଯୋଗ କରିବାରେ ଲାଗିଲେ ଯାହାଦ୍ୱାରା ସେମାନଙ୍କର ନିଜର ମଙ୍ଗଳ ହେବା ସାଙ୍ଗେ ସାଙ୍ଗେ ତାଙ୍କର ଗ୍ରାମ ତଥା ଦେଶର ମଧ୍ୟ ମଙ୍ଗଳ ହେଲା